ବର୍ଷା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ ତୁଷାରପାତ, ସତର୍କ କଲା ପାଣିପାଗ ବିଭାଗ। ଆହୁରି ତିନି ଦିନ ଅସ୍ତବ୍ୟସ୍ତ କରିବ ଶୀତ। ଉତ୍ତର ଭାରତରେ ବି ସ୍ଥିତି ସାଂଘାତିକ। ମେଘାଳୟ ଖଣିରେ 16 ଦିନ ହେବ ଫସି ରହିଛନ୍ତି 15 ଶ୍ରମିକ। ଆଜିଠୁ ଉଦ୍ଧାର କାର୍ଯ୍ୟରେ ସହାୟତା କରିବ ଓଡ଼ିଶା ଅଗ୍ନିଶମ ବାହିନୀ। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଯାଇଛନ୍ତି 21 ଜଣିଆ ଓଡ୍ରାଫ୍ ଟିମ୍। ଢେଙ୍କାନାଳ ସଦର ଥାନା ଗଦାସିଲା ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା। ଘଟଣାରେ 2 ଅଟକ, ଅଧିକ ଛାନ୍ଭିନ୍ କରୁଛି ପୋଲିସ। ଶିଶୁ ବିଜ୍ଞାନ କଂଗ୍ରେସର ତୃତୀୟ ଦିନ। ଆଜିର ଥିମ୍ ରହିଛି ହେଲ୍ଥ ସାଇନ୍ସ। କର୍ମଶାଳା, ବିଜ୍ଞାନ ମେଳା, ଟେକ୍ନିକାଲ ସେସନ ସହ ହେବ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜମ୍ମୁ କାଶ୍ମୀରର ପୁଲୱାମାରେ ସେନା ଏବଂ ଆତଙ୍କୀ ମୁହାଁମୁହିଁ। ଯବାନଙ୍କ ଏନ୍କାଉଣ୍ଟରରେ 2 ଆତଙ୍କବାଦୀ ନିହତ। ରାଜପୋରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର।